ମନସୁନ ସିଜିନ୍, ଝିପ୍ଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗର ମଜା ବେଶ୍ ନିଆରା। ସେଥିପାଇଁ ଏହି ସିଜିନ୍ ପ୍ରାୟ ସମସ୍ତଙ୍କୁ ଭାରି ଭଲ ଲାଗେ। ହେଲେ ମନସୁନ ସିଜିନ୍ରେ ଅନେକ ସଂକ୍ରାମକ ରୋଗ ହେବାର ଆଶଙ୍କା ଅଧିକ ରହିଥାଏ, ଯେମିତିକି ଡେଙ୍ଗୁ, ମ୍ୟାଲେରିଆ ଆଦି ଅନେକ ରୋଗ ଅଧିକ ମାତ୍ରାରେ ହୋଇଥାଏ। ତେବେ ଏହି ବର୍ଷା ଋତୁରେ ଆପଣ ସୁରକ୍ଷିତ ଏବଂ ସୁସ୍ଥ ରହିବେ କିପରି, ଜାଣନ୍ତୁ ନିଜକୁ ସୁସ୍ଥ ରଖିବାର କିଛି ଟିପ୍ସ। ମନସୁନ ସିଜିନ୍ରେ ସବୁବେଳେ ପାଣିକୁ ଫୁଟାଇ ପିଅନ୍ତୁ, ଯାହାଦ୍ୱାରା ପାଣିରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ। ଏଥିସହ ଯଦି ପାରୁଛନ୍ତି ତେବେ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଶରୀରର ସମସ୍ତ ବର୍ଜ୍ୟବସ୍ତୁ ବାହାରିବା ସହ ଶରୀର ସୁସ୍ଥ ରହିଥାଏ। ଲୁଣ କମ୍ ଖାଆନ୍ତୁ, ବର୍ଷା ଦିନେ ଲୁଣ ଯଥେଷ୍ଟ କମ୍ ଖାଇବା ଆବଶ୍ୟକ, ବିଶେଷ କରି ମଧୁମେହ ରୋଗୀମାନେ କମ୍ ଖାଇବା ଆବଶ୍ୟକ, କାରଣ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଏହା ଶରୀରର ସୋଡ଼ିୟମର ମାତ୍ରା ବଢ଼ାଇ ଦେଇଥାଏ, ଯାହାଫଳରେ ହାଇ ବ୍ଲଡ୍ ପ୍ରେସର, ହାଇପରଟେନସନ୍ ଆଦି ହୋଇଥାଏ। ଋତୁ ଅନୁଯାୟୀ ଫଳ ଖାଆନ୍ତୁ, ମନସୁନ ସିଜିନ୍ରେ ଖାଆନ୍ତୁ ସିଜନାଲ୍ ଫଳ, ଯେମିତିକି ସେଓ, ଡାଳିମ୍ବ, ଅମୃତଭଣ୍ଡା, ଜାମୁ ଆଦି ଫଳ ଖାଆନ୍ତୁ। ଏଥିରେ ଥିବା ନ୍ୟୁଟ୍ରିସନ୍ ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିବା ସହ ତ୍ୱଚା ଭଲ ରହିଥାଏ, ଏବଂ ଅଧିକ ସମୟ ଧରି କଟା ହୋଇ ରହିଥିବା ଫଳ ଖାଆନ୍ତୁ ନାହିଁ। ବାହାର ଖାଦ୍ୟରୁ ସତର୍କ ରୁହନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବର୍ଷା ଦିନେ ବାହାର ଖାଦ୍ୟ ଶରୀର ପାଇଁ ହାନିକାରକ ହୋଇଥାଏ। ଷ୍ଟ୍ରିଟ୍ ଫୁଡ଼୍ରେ ପରିଷ୍କାର ପରିଚ୍ଛନ୍ନତା ଖୁବ୍ କମ୍ ଦେଖିବାକୁ ମିଳେ, ଯାହାକୁ ଖାଇବା ଦ୍ୱାରା ପେଟର ସମସ୍ୟା ବାହାରିଥାଏ। ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ, ଏହି ବର୍ଷା ଋତୁରେ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ସେଥିପାଇଁ 7-8 ଘଣ୍ଟା ନିଶ୍ଚିନ୍ତ ଶୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।